ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ମଡ଼ିଆ ବାବୁର କ୍ଷୀର କାଟି ଯାଇଥିଲା। ଏଇ ଯେଉଁ ବାପି ବାବୁ ଛିଡ଼ା ହେଇଛନ୍ତି, ୟାଙ୍କ ଓମଫେଡ୍ ଷ୍ଟୋରରୁ କ୍ଷୀର ଆସେ। ଆଉ ଏ ମଡ଼ିଆ ବାବୁ କ୍ଷୀର କାଟି ଯାଇଥିଲା। କ୍ଷୀର କାଟିଗଲା ପରେ ମଡ଼ିଆ ବାବୁ ଆମର ରସଗୋଲା ତିଆରି କରୁଛନ୍ତି। ଏ ଦେଖନ୍ତୁ, ପୁରା ଦେଶୀ ରସଗୋଲା। ଆପଣ ଯଦି ଖାଇକି ଟେଷ୍ଟ କରିବେ, ପଳେଇ ଆସୁ ସକାଳୁ ସକାଳୁ। ଦେଖନ୍ତୁ ଆମ ମଡ଼ିଆ ବାବୁ, ଇଏ ମଡ଼ିଆ ବାବୁ, ଶାନ୍ତଗିରି ପିଲା। ଏଇଟା ତା ଷ୍ଟଲ୍, ମାନେ ପାନ ଦୋକାନ। ଆମର ରସଗୋଲା, ପୁରା ବଢ଼ିଆ ରସଗୋଲା ଏକଦମ। ଦେଖିପାରୁଥିବେ, ରସଗୋଲା ଚାଲିଛି। ଏଇଟା ଗ୍ୟାସ୍। ଆଉ ମଡ଼ିଆ ବାବୁ, ତମେ ରସଗୋଲା ଆଗରୁ କେବେ ବନେଇଥିଲ ନା? ଆଜି ଫାର୍ଷ୍ଟ ଟାଇମ୍। ଆଉ କେଉଁଠୁ ଶିଖିଲ କି? କିଛି ନାହିଁ, ୟୁଟ୍ୟୁବ। ୟୁଟ୍ୟୁବ ଦେଖି। ଆଉ ବା, ୟୁଟ୍ୟୁବ ଦେଖି ଭାଇ ମୋର ରସଗୋଲା ପୁରା ବନେଇ ଦେଇଛି। ଆଉ ବାପି ବାବୁ, ଆପଣ ଯେ କ୍ଷୀର ଦେଉଛନ୍ତି, କାଟି ହେଉଛି କେନେ? ଓ ବାପି ବାବୁ, ଏଇଆ ପଳଉଛନ୍ତି ଏଠି, କହୁନ୍ତୁ ଟିକେ। ଏ ଲସ୍ ହେଉଛି। ଯାହା ହଉ, ଭାଇଟା ବୁଦ୍ଧି ଥିଲା ବୋଲି ରସଗୋଲା ବନେଇଛି। ସାଇଜ୍ ଭଲ ଆସିଛି। ହଁ। ପୁରା ରସଗୋଲାର ବନିଛି। ରସଗୋଲା ତ ଆଉ ପୁରା ଆବଳେ କିସ। ହଁ, ରସଗୋଲା। ଏଇ ରସଗୋଲା ଫୁଟୁଛି, ଏଇ ସସ୍ପେନ୍ରେ ବସେଇଛି। କଢ଼େଇ ତ ନାହିଁ। ଏ ତ ପ୍ରଫେସନାଲ ରସଗୋଲା ବାଲା ନୁହେଁ, ଗୁଡ଼ିଆ ପିଲା ନୁହେଁ ପାନ ଯେ ପକା ପକା। ମିଠେଇ ମୁଁ ଚକାଟା ଧୋଇ ତିଆରି ଦିଏ। ସାନ କରିଦବ। ଭାଇ ଫେର ପହଞ୍ଚିବ ସେ। ଏମିତି ୟୁଟ୍ୟୁବ ଦେଖି ସିଏ କରିଦେଇଛି ରସଗୋଲା। ଆପଣମାନେ ଯଦି ଖାଇବେ, ଶୀଘ୍ର ପଳେଇ ଆସନ୍ତୁ। କେବେ ତ ଖାଇନଥିବେ ରସଗୋଲା, ମାନେ ମଡ଼ିଆ ହାତ ତିଆରି ରସଗୋଲା କେବେ ଖାଇନଥିବେ। ତେଣୁ ଆଜି ଆଉ କିଛି ଶୀଘ୍ର ନା, ମୋର ପଳେଇ କିଛି ଆସୁ। ସରିଛି, ପଡ଼ିଛି। ରିଲାକ୍ସ ତ। ଏଇଟା ଦେଖ, ଏଇଟା ଦେଖ, ସେଟା ଦେଖ। ଆଉ ଭୁଲିବନି। କାଟିଗଲା ପରେ। ତେଣୁ ରସଗୋଲା ଖାଇବା ପାଇଁ ପଳେଇ ଆସନ୍ତୁ। ଆପଣମାନେ କେବେ ଖାଇନଥିବେ। ଗାଡ଼ିଟାର ଚକାଟା। ଆଉ ମଡ଼ିଆ ବାବୁ ହାତରେ ରସଗୋଲା ଖାଇବେ, ପଳେଇ ଆସନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପେଜ୍କୁ ଫଲୋ କରିବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।